କେନ୍ଦ୍ରାପଡ଼ାରେ ବନ୍ୟାର କରାଳ ରୂପ, ବୁଡ଼ୁଛି ଗାଁ, ଭାଙ୍ଗିଛି ଘର, ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି। ଏ ହେଉଛି ରାଜନଗର ବ୍ଲକ ସିଂହପଡ଼ାର ଦୃଶ୍ୟ। ଗାଁର ଶତାଧିକ ପରିବାରଙ୍କ ଏ ଅବସ୍ଥା, ଘରେ ଲହଡ଼ି ମାରୁଛି ପାଣି, ଚାରିଦିନ ହେଲା ରନ୍ଧାବଢ଼ା ବନ୍ଦ, ଭୁଷୁଡ଼ି ଯାଇଛି ମାଟି କାନ୍ଥ, ଘରେ ଏବେ ସାପ ଆଉ ବେଙ୍ଗଙ୍କ ଆଡ୍ଡା, ରାସ୍ତା ଉପରେ ଚାଲୁଛି ପାଣି। କେବଳ ରାଜକନିକା ନୁହେଁ, ଆଳି ବ୍ଲକର ମାନପୁର ଗାଁରେ ପହଞ୍ଚିଥିଲା ଅର୍ଗସ ଟିମ୍, ଦେଖିଥିଲା ଲୋକଙ୍କ ଦୁରବସ୍ଥା। ଏବେ ଯାଏ ଗାଁରେ ନା ପହଞ୍ଚିଛି ରିଲିଫ ନା ପ୍ରଶାସନ। ଘରେ ଯାହା ଶୁଖିଲା ଖାଦ୍ୟ ଥିଲା ସେଥିରେ ହିଁ ଭୋକ ମେଣ୍ଟୁଛି, ମୁଣ୍ଡ ଉପରେ ଛାତ ନାହିଁ, ତା ଉପରେ ପୁଣି ଆରମ୍ଭ ହୋଇଥିବା ଲଘୁଚାପ ବର୍ଷାକୁ ନେଇ ବଢ଼ିଛି ଲୋକଙ୍କ ଚିନ୍ତା। ସାତ ଦିନ ହେଲା ତ ଘରେ ପଶି ହେଉନି, ଆଉ ଘର କାନ୍ଥ ପଡ଼ିଗଲା, ଦି ଘରେ ପାଣି ପଶିଗଲା, ସେ ଘରେ ବି କବାଡ଼ ଖୋଲି ହେଉନି ନା ସେ ଘରକୁ ଯାଇ ହେଉନି, ଆଉ ତିନି ଚାରି ଦିନ ହେଲା ରୋଷେଇବାସ ନାହିଁ। ତା'ପରେ ତାଙ୍କ ଘରେ ଆସିକି ଛୋଟ ପିଲାଟା, ଦୁଇ ମାସର ଗୋଟେ ଛୋଟ ପିଲା ନାତିଟିଏ, ସିଏ ବି ବହୁତ ଅସୁବିଧା ହେଉଛି, ପାଣି ଘରେ ନାହିଁ, ତାଙ୍କ ଘରେ ନେଇକି ଛାଡ଼ିଛି, ଆଉ ରୋଷେଇବାସ ନାହିଁ, ବାହାରେ ସେ ସ୍କୁଲରେ ଗଣ୍ଡା ରୋଷେଇ ହେଉଛି, ସେ ଦୁଇଟା ଖାଉଛି ଆଉ। ବର୍ତ୍ତମାନ ଆମ ପାଇକାରେ ଏତେ ଜୋରରେ ବନ୍ୟା ଆସି, ଯାହାଫଳରେ ଆମେ ଘର ଛାଡ଼ିକି ଏବେ ଯାଉଛୁ ଉଚ୍ଚ ସ୍ଥାନକୁ। ପ୍ରଶାସନ ତ ଏପର୍ଯ୍ୟନ୍ତ ଦେଖା ସାକ୍ଷାତ ନାହିଁ, ଆଉ ସହାୟତା ମିଳିବା ତ ଦୂର କଥା, ଆମ ଘର ଟୋଟାଲ ଭାଙ୍ଗିଗଲା, ପାଣି ପଶିଗଲା, ଆମେ ଏବେ ଉଚ୍ଚ ସ୍ଥାନକୁ ଯାଉଛୁ ଆଜ୍ଞା। କେନ୍ଦ୍ରାପଡ଼ା ଜିଲ୍ଲାରେ ବିଶେଷ କରି ପାଇକା, ଚିତ୍ରୋତ୍ପଳା, ବ୍ରାହ୍ମଣୀରେ ବନ୍ୟା ଯୋଗୁଁ ଜିଲ୍ଲାର ଡେରାବିଶ, ରାଜନଗର, ଆଳି, ଗରଦପୁର, ମହାକାଳପଡ଼ା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ନଦୀକୂଳିଆ ଗାଁ ବନ୍ୟା ପାଣି ପଶିବାରୁ ହାଲ ବେହାଲ। ବ୍ରାହ୍ମଣୀ ନଦୀକୂଳରେ ଥିବା ରାଜନଗର ବ୍ଲକର ମାଲିପୁର, ଡମରପୁର, ମଦନପୁର, ଦାଣ୍ଡି ଆଦି ପଞ୍ଚାୟତ ସମେତ ପୋଟାମୁଣ୍ଡାଇ ମ୍ୟୁନିସିପାଲିଟିରେ ବିଭିନ୍ନ ୱାର୍ଡରେ ଚାରିଦିନ ଧରି ଜଳବନ୍ଦୀ ଲୋକେ। ଡେରାବିଶ ବ୍ଲକର ବେଣୀପୁରରେ ଘାଇ ଭାଙ୍ଗିବା ପରେ 400ରୁ ଅଧିକ ପରିବାରଙ୍କ ଦୁର୍ଦ୍ଦଶା ପଡ଼ିଛି। ସେହିପରି ମହାକାଳପଡ଼ା ଅଞ୍ଚଳର ରତନପୁର ଓ ଦଶମାନଙ୍କୁଳ ଦୁଇଟି ଗାଁର 300 ପରିବାର ଜଳବନ୍ଦୀ। ଆମର ପାଟ୍ରୋଲିଂ ରେଗୁଲାରଲି ସବୁ ଏମ୍ବାଙ୍କମେଣ୍ଟରେ ହେଉଛି, ଆଉ ତା ଛଡ଼ା ଯେଉଁ ଯେଉଁ ଏରିଆ ଭଲନେରେବଲ୍ ଅଛି ସେଠି ଆମେ ହଟ୍ କୁକ୍ଡ ମିଲ୍, ଡ୍ରାଏ ଫୁଡ୍, ପାଣି ପାଉଚ୍, ଆର୍ NDRF ଓଡ୍ରା ଫର୍ ଫାଇଟିଂ ରଖିଛୁ। ନାଇଁ, ଆମର ୱାଟର୍ ରିସୋର୍ସ ଇଞ୍ଜିନିୟର ମାନେ ରେଗୁଲାର ପାଟ୍ରୋଲିଂ କରୁଛନ୍ତି, ଆର୍ ଯେଉଁଠି ବି ପାଇପିଂ ନହେଲେ ବ୍ରିଜ୍ ଡିଟେକ୍ଟ ହେଉଛି ତାକୁ ଇମିଡିଏଟ୍ଲି ରେକ୍ଟିଫାଏ। ଚାରିଆଡ଼ୁ ବିଚ୍ଛିନ୍ନ ରହିଛି କେନ୍ଦ୍ରାପଡ଼ାର ଏହିସବୁ ଗାଁ, ଯେଉଁଠି ଲୋକେ ଅନ୍ୟମାନଙ୍କ ଛାତ ଘରେ ଆଶ୍ରୟ ନେଇଛନ୍ତି, ମାଗି ଯାଚି ଖାଉଛନ୍ତି। ଏବେ ଅପେକ୍ଷା ଏହି ବନ୍ୟା ପୀଡ଼ିତଙ୍କ ନିକଟରେ କେବେ ପହଞ୍ଚୁଛି ପ୍ରଶାସନ। କେନ୍ଦ୍ରାପଡ଼ାରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।